ନମସ୍କାର ସାଙ୍ଗମାନେ, ଆଜି ହେଉଛି ଦଶମୀ। ତ ସକାଳୁ ଉଠୁ ଉଠୁ ଆମେ ଚାଲିଲୁ କିଚେନକୁ। ଗଲାବେଳକୁ ବୋଉ କ'ଣ କ'ଣ ପ୍ରିପାରେସନ୍ କରିଦେଇଥିଲେ। ବାକିର କାମରେ ଆମେ ଲାଗିଯିବା। ଆରମ୍ଭ କରିବା ଚାହାରୁ। ନାଇଁ ନାଇଁ, ଆମ ପାଇଁ ନାଇଁ, ନନା ପାଇଁ କରିଦେବା। ଏଇଠି ଦେଖ, ଅଗଣାରେ କେମିତି ଚିତା ହେଇଛି ସାରା। ଏମିତି ଲାଗୁଛି ମାଣବସା ଗୁରୁବାର ଆଉ ଥରେ ଆସିଛି ହେରି। ଆଉ ତାପରେ ଆମେ ଲାଗିଗଲୁ ଏଇଠି ରୋଷେଇ ଅଭିଯାନରେ। ବାକି ସବୁ ପ୍ରିପାରେସନ୍ ତ ହେଇଯାଇଥିଲା। ଏଇଠି ପକୋଡ଼ା ଚାଲିଥିଲା। ମୋ ଯା ଝୋଟି କୁଟେଇ ଲାଗିଛି। ଏଇଠି ମୁଁ ଅଳିତା ଆଉ ଚାଉଳ ଚୁନା ମିଶେଇକି ଜୀବ ତିଆରି କରୁଥିଲି, କାହିଁକିନା ମୁଁ ଜାଗି ପାଇଁ ବୋଲି ଯାଚିଥିଲି। ତା ଜୀବ ଛାପି ହେଲା ପରିକା ସବୁବେଳେ ଦେଖାଯାଏ। ସମସ୍ତେ କୁହନ୍ତି କି ଯଦି ଛୁଆମାନଙ୍କର କିଛି ବି ଅସୁବିଧା ଟିକିଏ ହେଲା, ତ ଆପଣ ସୂର୍ଯ୍ୟ ଦେବତାଙ୍କୁ ରବିବାର ଦିନ ମୁଣ୍ଡ ବୁଡ଼େଇକି ଗାଧେଇକି ପ୍ରଣାମ କରିକି ଯଦି ମାନସିକଟା କରାଯାଏ, ତ ସୂର୍ଯ୍ୟ ଦେବତା ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଦେବେ। ତାପରେ ବର୍ଷକୁ ବର୍ଷ ଯେତେବେଳେ ଦଶମୀ ପୂଜା ହେବ, ତ ଆପଣ ସେରା ବାହାଡ଼ିବେ ଯାହା ଆପଣ ଯାଚିଥିବେ। ଯେମିତି ଆମର ଆଜି ହେଇଥିଲା ଘୁଡ଼ୁଘୁଡ଼ିଆ ତରକାରୀ। ଆପଣ ଏଇ ଭିଡ଼ିଓଟା କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ସେଇଠି ଧର୍ମ ଦେବତା ପୂଜାର କ'ଣ ମହତ୍ତ୍ୱ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ବାବା ସିଦ୍ଧେଶ୍ୱର।